ସମସ୍ତଙ୍କୁ ନମସ୍କାର। ଫେସବୁକ୍ ସହିତ ଆପଣଙ୍କର ବ୍ୟବସାୟ ବଢିବାର ମଡ୍ୟୁଲ 5କୁ। ଏଠାରେ ଆମେ ଅଭିଯାନର ଲକ୍ଷ୍ୟ ସ୍ଥିର କରିବା ବିଷୟରେ କହିବାକୁ ଯାଉଛୁ। ଯେତେବେଳେ ବି ଆପଣ କ୍ୟାମ୍ପେନ୍ ଚଲେଇବେ, ତ ଆପଣଙ୍କ ଠାରୁ ଅବଜେକ୍ଟିଭ ସେଟ୍ କରିବା ପାଇଁ କୁହାଯିବ, ଯାହା ଆପଣଙ୍କର କ୍ୟାମ୍ପେନ୍ ପାଇଁ ଆବଶ୍ୟକ। ଯେତେବେଳେ ଉପରର କଥା ଆସିଥାଏ, ତ କଷ୍ଟମର ଜର୍ଣ୍ଣିର ଆଧାର ଉପରେ ଭିନ୍ନ ଭିନ୍ନ ଅବଜେକ୍ଟିଭ ହୋଇଥାଏ। ମନେ ରଖନ୍ତୁ, awareness stage, consideration and conversion, ଇଏ ଏହି କଥା ଉପରେ ଡିପେଣ୍ଡ କରେ ଯେ ଆମେ କ୍ୟାମ୍ପେନ୍ ତିଆରି କରିବା ପାଇଁ କେଉଁ ଷ୍ଟେଜର ୟୁଜ୍ କରିବାକୁ ଚାହୁଁଛନ୍ତି। ଆମ ପାଖରେ ବହୁତ କ୍ୟାମ୍ପେନ୍ ଅବଜେକ୍ଟିଭ ହୋଇଥାଏ, ଯଦିଓ ଆପଣ ଏକ ସ୍ପେସିଫିକ୍ କ୍ୟାମ୍ପେନ୍ ପାଇଁ କେବଳ ଏକ ଅବଜେକ୍ଟିଭ ହିଁ ବାଛିପାରିବେ। ଚାଲନ୍ତୁ, ଏବେ ଆୱାରନେସ୍ ଷ୍ଟେଜ ବିଷୟରେ କଥା ହେବା। ଆୱାରନେସ୍ ଷ୍ଟେଜରେ ଆପଣ ବ୍ରାଣ୍ଡ ଆୱାରନେସ୍ କିମ୍ବା ରିଚ୍ ମଧ୍ୟରୁ ଗୋଟିଏ ଅବଜେକ୍ଟିଭକୁ ବାଛିପାରିବେ, ଯାହା ଆପଣଙ୍କୁ ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ବିଶେଷ ବ୍ରାଣ୍ଡ ରେକର୍ଡ କରିବାରେ ସାହାଯ୍ୟ କରିବ। ଯେତେବେଳେ ଏନଗେଜମେଣ୍ଟ କ୍ୟାମ୍ପେନ୍ର କଥା ଆସିଥାଏ, ତ ଆପଣ ଟ୍ରାଫିକ୍ ଅପସନ ସହିତ app installation, engagement, video views, messages, commitment ଏସବୁରେ ଯଦି ଆପଣ ଥରେ ବିଜନେସ୍ କରୁଛନ୍ତି, ତ ଲୋକଙ୍କର ନାମ, ଇମେଲ ଆଇଡି, ଫୋନ ନମ୍ବର ନେବା ପାଇଁ ଆପଣ ଲିଡ୍ ଜେନେରେସନ ବାଛିପାରିବେ। ଆଉ ଯଦି ଆପଣ ଗୋଟେ ସ୍ପେସିଫିକ୍ ଇ କମର୍ସ ବିଜନେସ୍ ଅଛି, ଯାହା ନିଜର ବଜେଟ୍ ଏବଂ ସେଲ୍ସକୁ ବଢେଇବା ଉପରେ ଫୋକସ୍ କରୁଛି, ତ ଆପଣ କନଭର୍ସନ ଅବଜେକ୍ଟିଭ ୟୁଜ୍ କରିପାରିବେ। ତଥାପି ଇଏ ଜାଣି ନିଅନ୍ତୁ ଯେ ଇଏ ଡିପେଣ୍ଡ କରିଥାଏ ଯେ କିପରି ଭାବରେ ପ୍ରଡକ୍ଟ, ସର୍ଭିସ ବା କଷ୍ଟମର ଜର୍ଣ୍ଣି ଷ୍ଟେଜ ଆଧାର ଉପରେ ଆପଣ ନିଜର ଆଡଭର୍ଟାଇଜମେଣ୍ଟ କ୍ୟାମ୍ପେନ୍ ପାଇଁ ନିଜର ପ୍ରାଇମେରୀ ଅବଜେକ୍ଟକୁ ବାଛିବାକୁ ଚାହିଁବେ। ପରବର୍ତ୍ତୀ ଭିଡିଓରେ ପୁଣି ହେବ ସାକ୍ଷାତ।